ଶ୍ରୀ ରାମକୃଷ୍ଣ ଉପଦେଶ ସ୍ୱାମୀ ବ୍ରହ୍ମାନନ୍ଦ। ଦକ୍ଷିଣେଶ୍ୱରର ଠାକୁର ଘର ନହବତଖାନା ଉପରେ ଜଣେ ସାଧୁ ଆସି କିଛି ଦିନ ବାସ କଲେ। ସାଧୁ ସେହି ଘରେ କାହାରି ସହିତ ବାକ୍ୟାଳାପ ଇତ୍ୟାଦି କିଛି ନ କରି କେବଳ ଧ୍ୟାନ ଧାରଣା କରୁଥାନ୍ତି। ଦିନେ ହଠାତ୍ ମେଘ ଉଠାଇ ଚାରିଦିଗ ଅନ୍ଧାର କରି ପକାଇଲା। କିଛି କ୍ଷଣ ପରେ ଗୋଟିଏ ଝଡ଼ ପରି ଖୁବ୍ ଝଞ୍ଜା ବତାସ ଆସି ମେଘକୁ ପୁଣି ଉଡ଼ାଇ ନେଲା। ସାଧୁ ତାହା ଦେଖି ଘରୁ ବାହାରି ଆସି ଉକ୍ତ ନହବତଖାନାର ପିଣ୍ଡାରେ ଛିଡ଼ା ହୋଇ ଖୁବ୍ ହାସ୍ୟ ଓ ନୃତ୍ୟ କରିବାକୁ ଲାଗିଲେ। ତାହା ଦେଖି ଠାକୁରେ ପଚାରିଲେ, ତୁମେ ତ ଘର ଭିତରେ ଚୁପଚାପ ବସିଥାଅ, ଆଜି ଏତେ ଆନନ୍ଦରେ ନୃତ୍ୟାଦି କରୁଛ କାହିଁକି? ସାଧୁ କହିଲେ, ସଂସାର କା ମାୟା ଏସା ହି ହେ। ପ୍ରଥମେ ନିର୍ମଳ ଆକାଶ, ହଠାତ୍ ମେଘ ଆସି ଅନ୍ଧାର କରି ପକାଇଲା। ପୁଣି କିଛି କ୍ଷଣ ପରେ ଯାହା ଥିଲା ତାହା ହିଁ ରହିଲା।